ଯାଉଛୁ ବହୁତ ବଢ଼ିଆ ଲାଗୁଛି। ମାସ୍କଟା ପିନ୍ଧିବା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଣ୍ଡାମିକ୍ ସିଚୁଏସନ୍ରେ ନାଇଁ ରୋହିତ। ହଁ ପୁରା। ଆଉ ଆଜିଟା ବହୁତ ମସ୍ତି କରିଛୁ। ଆଜି ଦିନଟା ଆମ ପାଇଁ ଗୋଟେ ହ୍ୟାପି ଡେ। ସଣ୍ଡେ ସଣ୍ଡେ ଧମାଲ ଆମେ ଧୁମଧାମରେ ପାଳନ କରିଛୁ। ଭିଡ଼ିଓ କେତେ ଖଣ୍ଡେ କଲେ? ହଁ ଭିଡ଼ିଓ ବହୁତ ମିନିମମ୍ ବନେଇଛୁ। 4-5ଟା ଖଣ୍ଡେ ହେବ। ହଁ ସେଇଟା ଯାକ ଆଜି ପୋଷ୍ଟ ୟୁଟ୍ୟୁବରେ ଅପଲୋଡ଼ ହେବ, ଆପଣ ଦେଖିବେ। ହଁ ଆଉ ଲାଇକ୍ ଜରୁର କରିବେ। ବାଧ୍ୟତା ନା କ'ଣ? ନା ଚଳିବ, ନୋ ପ୍ରୋବ୍ଲେମ୍। ବାଧ୍ୟତା ଭ୍ୟୁଜ୍ ଗଲେ ହେଲା। ଭ୍ୟୁଜ୍ ଗଲେ ହେଲା, ନୋ ପ୍ରୋବ୍ଲେମ୍। ଆପଣ ଦେଖିଲେ ଚଳିବ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ, ନୋ ପ୍ରୋବ୍ଲେମ୍। ଆପଣ ଦେଖିଲେ ବାସ୍ ଦେଖନ୍ତୁ। ଆଉ ଦେଖନ୍ତୁ ଆମେ ତିନି ଫ୍ରେଣ୍ଡ ଯଦି କରିବେ ତାହେଲେ ତ ନୋଟିଫିକେସନ୍ ଆସୁଥିବ ନା ଆମର ସବୁ ନୂଆ ନୂଆ ଜାଗା ଯାକ ଦେଖୁଥିବ। କେମିତି ଲାଗୁଛି ଦେଖ, ଟିକେ ଦେଖିଥାନ୍ତୁ। ବହୁତ ଭଲ ଲାଗୁଛି। ୟୁଜ୍ କେରଳା ଫୋଟୋଜ୍, କେରଳା ଷ୍ଟେଟ୍। ବର୍ତ୍ତମାନ କେରଳ ଷ୍ଟେଟ୍ରେ ଅଛୁ। ଭିଡ଼ିଓ ତ ଦେଖୁଥିବେ ଆପଣମାନେ। କିଏ ସମସ୍ତେ ତ ଦେଖିନଥିବେ କିଏ। ହଁ, ଯେଉଁମାନେ ଦେଖିଛନ୍ତି ବି ସେମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା କେତେ କଷ୍ଟ କରିବାକୁ ପଡ଼ୁଛି, ମେହନତ କରିବାକୁ ପଡ଼ୁଛି। ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ମେହନତ ଟଙ୍କା କେତେ ଖର୍ଚ୍ଚ କରିକି ଆସିଛୁ। ଆସିବାକୁ ପଡ଼ୁଛି, ସେଇଟା ତ ଆମେ ହିଁ ଜାଣିଛୁ। ଆଉ କ'ଣ କରିବ। ହଉ ରହିଲୁ, ଯାଉଛୁ, ବାଏ।